କେବେ ହେବ ରୋକୋଙ୍କର ମଇଦାନ ଲେଉଟାନି ପୁଣି ଥରେ? ହଁ ଆଜ୍ଞା, ସରିଗଲା ତ ଓଡିଆଇ ସିରିଜ୍। ପୁଣି କେବେ ମଇଦାନକୁ ଫେରିବେ ବିରାଟ କୋହଲି ଓ ରୋହିତ ଶର୍ମା? ଅପେକ୍ଷାରେ ପ୍ରଶଂସକ। ଆପଣମାନେ ନିଶ୍ଚିତ ଭାବରେ ସେଥିପାଇଁ ଜାଣି ରଖନ୍ତୁ, ଯଦି ଆପଣମାନେ ରୋହିତ ଓ କୋହଲିଙ୍କର ପ୍ରଶଂସକ। ଭାରତୀୟ କ୍ରିକେଟର କିମ୍ବଦନ୍ତୀ ରୋହିତ ଶର୍ମା ଏବଂ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ କେବଳ ଓଡିଆଇ ଫର୍ମାଟ୍ରେ ଖେଳନ୍ତି, କାରଣ ଉଭୟ ଖେଳାଳି ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି। ସେମାନଙ୍କୁ ସମ୍ପ୍ରତି ଭାରତ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜରେ ଖେଳିଥିବା ଦେଖିବାକୁ ମିଳିଥିଲା। ଏହି ଓଡିଆଇ ସିରିଜରେ ଉଭୟ ଖେଳାଳି ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିଲେ ଆଉ ଫ୍ୟାନ୍ସ ମାନେ ଭରପୁର ମଜା ନେଇଥିଲେ। ତେବେ କିନ୍ତୁ ପ୍ରଶଂସକମାନେ ଏବେ ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ଏବଂ ବିରାଟ ପୁଣି କେବେ ମଇଦାନକୁ ଫେରିବେ? ମଇଦାନକୁ କେବେ ଫେରିବେ ରୋହିତ, କୋହଲି? ଏଥର ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନୀଳ ରଙ୍ଗରେ ଦେଖିବା ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରକୃତରେ ଉଭୟ ସୁପରଷ୍ଟାର ନୂତନ ବର୍ଷ ଆରମ୍ଭରେ ଟିମ୍ ଇଣ୍ଡିଆ ପାଇଁ ପୁଣି ଥରେ ଖେଳିବେ। ଭାରତୀୟ ଦଳ ଜାନୁଆରୀ 2026ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଘରୋଇ ଦିନିକିଆ ସିରିଜ୍ ଖେଳିବ, ଯାହା ଜାନୁଆରୀ 11 ତାରିଖରୁ ଭଦୋଦରାରେ ଆରମ୍ଭ ହେବ। ରୋହିତ ଏବଂ ବିରାଟ ଏହି ସିରିଜ୍ ଖେଳିବା ପ୍ରାୟ ନିଶ୍ଚିତ, କିନ୍ତୁ ଏହା ପୂର୍ବରୁ ଉଭୟ ଅଭିଜ୍ଞ ଘରୋଇ କ୍ରିକେଟରେ ନିଜର ଫର୍ମ ଫେରିବାକୁ ଚେଷ୍ଟା କରିପାରିବେ। ଉଭୟ ବରିଷ୍ଠ ଖେଳାଳି ଡିସେମ୍ବର 24, 2025 ଜାନୁଆରୀ 18, 2026 ପର୍ଯ୍ୟନ୍ତ ହେବାକୁ ଥିବା ବିଜୟ ହଜାରେ ଟ୍ରଫିରେ ଅଂଶଗ୍ରହଣ କରିବାର ଆଶା କରାଯାଉଛି। ବିରାଟ କୋହଲି ପୂର୍ବରୁ ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ତାଙ୍କର ଉପଲବ୍ଧତା ବିଷୟରେ ଜଣାଇ ସାରିଛନ୍ତି। ସେହିପରି ରୋହିତ ଶର୍ମା ମଧ୍ୟ ମୁମ୍ବାଇ ଦଳରେ ଯୋଗ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବା ଉଭୟଙ୍କ ପାଇଁ ଲାଭଦାୟକ ହେବ। ବିଜୟ ହଜାରେ ଟ୍ରଫି ମ୍ୟାଚ୍ ଅଭ୍ୟାସ ଏବଂ ଫର୍ମ ବଜାୟ ରଖିବା ପାଇଁ ଏକ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରିବ। ଅନେକ ଦିନ ପରେ ବିଜୟ ହଜାରେ ଟ୍ରଫି। ହଁ ଆଜ୍ଞା, ବିରାଟ କୋହଲି ଶେଷ ଥର ପାଇଁ 16 ବର୍ଷ ପୂର୍ବେ 2010 ମସିହା ବିଜୟ ହଜାରେ ଟ୍ରଫି ଖେଳିଥିଲେ। 2008ରୁ 2010 ପର୍ଯ୍ୟନ୍ତ ସେ ଦିଲ୍ଲୀ ପାଇଁ 13ଟି ବିଜୟ ହଜାରେ ଟ୍ରଫି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ଚାରିଟି ଶତକ ସହିତ ମୋଟ 819 ରନ୍ କରିଥିଲେ। ସେ ବହୁ ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟରେ ଦେଖାଦେବେ। ଏହି ସମୟରେ ରୋହିତ ଶର୍ମା ଶେଷ ଥର ପାଇଁ 17 ଅକ୍ଟୋବର 2018ରେ ବିଜୟ ହଜାରେ ଟ୍ରଫି ଖେଳିଥିଲେ। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ରୋହିତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ହେବ। ତେବେ ଯଦି ଆପଣ ଏଯାଏଁ ଭିଡ଼ିଓଟି ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ।